ହାଇ ସାଙ୍ଗମାନେ, ଆଜିକାଲି ହାର୍ଟ ଆଟାକ୍ରେ ବହୁତ ଲୋକଙ୍କର ଜୀବନ ଯାଉଛି। ଖାଲି ବୟସ୍କମାନଙ୍କ ନୁହଁ, ତା ସହ ଯୁବପିଢ଼ିମାନଙ୍କର ମଧ୍ୟ ବହୁତ ଜୀବନ ଯାଉଛି। ଯଦି ଆମେ ହାର୍ଟ ଆଟାକ୍ କ'ଣ ଏବଂ ଏହାର ଲକ୍ଷଣ ବିଷୟରେ ଭଲ ଭାବରେ ଜାଣିଥିବା, ତ ଉଚିତ ସମୟରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ନିଜ ଜୀବନକୁ ବଞ୍ଚାଇ ପାରିବା ଏବଂ ଏହା ସହ ଆମେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବଞ୍ଚାଇ ପାରିବା। ତ ଚାଲନ୍ତୁ ଜାଣିବା ହାର୍ଟ ଆଟାକ୍ କ'ଣ, କେମିତି ହୁଏ ଏବଂ ଏହା ସହ ଏହାର ଲକ୍ଷଣ ମଧ୍ୟ କ'ଣ। ତ ହାର୍ଟ ଗୋଟେ ପମ୍ପିଂ ମେସିନ୍ କହିଲେ କିଛି ଭୁଲ ହେବନି। ତ ହାର୍ଟର ପମ୍ପିଂ ଦ୍ୱାରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏହା ସହ ହାର୍ଟ ନିଜକୁ ମଧ୍ୟ ବ୍ଲଡ଼ ସପ୍ଲାଏ କରିଥାଏ, ଯାହାକୁ ଆମେ କରୋନାରୀ ଆର୍ଟରୀ ସର୍କୁଲେସନ୍ କୁହାଯାଏ। ଯେତେବେଳେ ଯେତେବେଳେ କୌଣସି ବ୍ଲକେଜ୍ କାରଣରୁ ହାର୍ଟ ନିଜ ମାଂସପେଶୀକୁ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୁଏ ବା ଫେଲିୟର ହୋଇଥାଏ, ଯାହାଫଳରେ ସେଠାରେ ଥିବା କୋଶିକା ଗୁଡ଼ିକ ଅକ୍ସିଜେନ୍ ଅଭାବରୁ ନଷ୍ଟ ହେବାକୁ ଲାଗେ, ତାକୁ ହିଁ ହାର୍ଟ ଆଟାକ୍ କୁହାଯାଏ। ନେକ୍ସଟ ଚାଲନ୍ତୁ ଜାଣିବା ହାର୍ଟ ଆଟାକ୍ର ଲକ୍ଷଣ କ'ଣ ସବୁ ଥାଏ। ଛାତିରେ ଯନ୍ତ୍ରଣା ହେବା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୋଇଥାଏ। ଯେମିତିକି ଯଦି ଆପଣ ସିଢ଼ି ଚଢ଼ି ଆସିଲା ପରେ ଧଇଁ ସଇଁ ଲାଗିବା କିମ୍ବା ବସିଲା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଲାଗେ, ତାହେଲେ ଏହା ହାର୍ଟ ଆଟାକ୍ର ଲକ୍ଷଣ ହୋଇଥାଏ। ଏହା ସହ ଭୋକ ନ ହେବା, ବାରମ୍ବାର ପରିସ୍ରା ଲାଗିବା, ଅଧିକାଂଶ ସମୟରେ ହାର୍ଟବିଟ୍ ବଢ଼ିଯିବା ଏବଂ ଆବଶ୍ୟକତା ଠାରୁ ଅଧିକା ହାଲିଆ ଲାଗିବା ଏବଂ ବାମ କାନ୍ଧରେ ପେନ୍ ହେବା ଏବଂ ତା ସହ ଛାତିରେ ବହୁତ ଜୋରରେ ଯନ୍ତ୍ରଣା ହେବା, ବହୁତ ଜୋରରେ ଘମ ଘମ ହୋଇ ଝାଳ ବୋହିବା। ଯଦି ଏହିସବୁ ଲକ୍ଷଣ ଦେଖାଯାଏ, ତ ଅବହେଳା ନ କରି ତୁରନ୍ତ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନିଜ ଜୀବନକୁ ନିଜେ ବଞ୍ଚାନ୍ତୁ ଓ ଅନ୍ୟମାନଙ୍କର ଜୀବନ ମଧ୍ୟ ବଞ୍ଚାନ୍ତୁ। ଭଲ ଲାଗିଲେ ସେୟାର ନିଶ୍ଚିନ୍ତ କରିବେ।